ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ଆମେ ଦେଖିବା ଆମର ସୁଭଦ୍ରା ତୃତୀୟ ପର୍ଯ୍ୟାୟ ପାଇଁ ଆମର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଠାରୁ କ'ଣ ସବୁ ଅପଡ଼େଟ୍ ଆସିଛି। ତାପରେ ଆମେ ଦେଖିବା ଯେ ଆମ ସୁଭଦ୍ରା ନେଇକି ବଡ଼ ସ୍କାମ୍ ଗୋଟେ କ'ଣ ଚାଲିଛି, ପ୍ଲସ୍ ଆପଣମାନଙ୍କର ଯେଉଁ ଅପଡ଼େଟ୍ ଆସିଛି ତାକୁ ନେଇକି ଆମେ ଆଗକୁ କେମିତି ସଚେତନ ହେବା, କ'ଣ କରିବାକୁ ପଡ଼ିବ, ଟୋଟାଲି ଆମେ ଏ ଭିଡ଼ିଓରେ ଦେଖିବା। ଫାଷ୍ଟ ଆପଣ ଶୁଣନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦେବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦେବୁ। ଏବେ ଦେଖନ୍ତୁ, ଆମର ଯେଉଁ ଭିଡ଼ିଓରେ ଉପମୁଖ୍ୟମନ୍ତ୍ରୀ କ'ଣ ସବୁ ଅପଡ଼େଟ୍ ଦେଉଛନ୍ତି। ସେ କହୁଛନ୍ତି ଯେ ସମସ୍ତଙ୍କୁ ଫୋନ୍ କଲ୍ ଯିବ, ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ କ'ଣ ଦେଉଛନ୍ତି? ଅଙ୍ଗନବାଡ଼ି ମାନେ ଘରେ ଘରେ ଯିବେ, ବ୍ଲକ ସ୍ତରରେ ଗୋଟେ ଯାଞ୍ଚ ହେବ ଏବଂ ସମସ୍ତ ହିତାଧିକାରୀଙ୍କୁ ପଇସା ମିଳିବ। ତ ଏବେ ଆସନ୍ତୁ, ଏବେ ଆମେ ଦେଖିବା, ଆମର ଅଲରେଡ଼ି ଦୁଇଟା ଫେଜ୍ ଟଙ୍କା ପଳେଇ ଆସିଛି, ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍। ତ ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ତା ଭିତରୁ ନୂଆ ଗୋଟେ ୱାର୍ଡ଼ ଆସିଛି, ଏନ୍ ପି ସି ଏ ମାଧ୍ୟମରେ ଦିଆହେଲା। ତା ପୂର୍ବରୁ ଆପଣଙ୍କର ମେଥଡ଼ ଗୁଡ଼ିକ ଅଲଗା ଭାବରେ ମିଳିଛି। କାହାକୁ କହିଛନ୍ତି ଯେ ଆପଣଙ୍କ ଡି ବି ଟି 1 ଥିଲେ ହେଇଯିବ। ତ ଏଗୁଡ଼ାକ ଆପଣ ଛାଡ଼ନ୍ତୁ, ଦେଖିବା ଏବେ ଆମର ତୃତୀୟ ପର୍ଯ୍ୟାୟରେ ଆସିବ, ଡେଟ୍ ଡିକ୍ଲେୟାର କରିନାହାନ୍ତି। ତ କ'ଣ ଏହା ସତରେ ମିଳିବ ନା ନାହିଁ, ନା ଏଇଟା ଗୋଟେ ସ୍କାମ୍, ଏଇଟା ଗୋଟେ ଲୋକଙ୍କୁ ଭଲ ଭାବରେ ବୁଝା ହେଉଛି ନା ବୁଝେଇକି ରଖା ହେଉଛି, ଟୋଟାଲି ଆପଣ ଜାଣିପାରିବେ ଭିଡ଼ିଓ ଏଣ୍ଡରେ। ତ ଚାଲନ୍ତୁ, ଆଗକୁ ବଢ଼ିବା ଭିଡ଼ିଓରେ। ଦେଖନ୍ତୁ, ଫାଷ୍ଟ ଯେଉଁ କହିଛନ୍ତି ଫୋନ୍ କଲ୍ ଆସିବ, ତ ଠିକ୍ ଅଛି। ଫୋନ୍ କଲ୍ ଯଦି ଆସିବ, ତ ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ସମସ୍ତଙ୍କ ଲିଙ୍କ୍ ନଥିବ। କାହିଁକିନା ଫାଷ୍ଟ ଯେତେବେଳେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣଙ୍କର ଆଧାର ମୋବାଇଲ୍ ନମ୍ବର ଲିଙ୍କ୍ ହେବ, ପଛରେ ଯେଉଁ ଗହଳି ହେଇଥିଲା ତାକୁ ଦେଖି କହିଛନ୍ତି ନାଇଁ, ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଦରକାର ନାହିଁ, ଠିକ୍ ଅଛି। ତ ନେକ୍ସଟ ଏବେ ଦେଖିବା ଯେ ମୋବାଇଲ୍ ନମ୍ବରରେ କଲ୍ ଆସିବ କହୁଛନ୍ତି ଯେଉଁ, ଆପଣ କେଉଁ ନମ୍ବରରେ କଲ୍ ଆସିବ? ଆପଣ ସେ ଦୁଇଟା ନମ୍ବର ଦେଇଛନ୍ତି, ଗୋଟେ ଅଲ୍ଟରନେଟ୍ ନମ୍ବର, ଗୋଟେ ଆଧାର ନମ୍ବର, ଆଧାର ମୋବାଇଲ୍ ଯେଉଁଟା ଲିଙ୍କ୍ ଅଛି। ବହୁତ ଲୋକ କ'ଣ କରୁଛନ୍ତି, ସେମାନେ କେବଳ ଗୋଟେ ନମ୍ବର ହିଁ ଦେଇଛନ୍ତି। କେଉଁଟା ନା ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବରରେ ଲିଙ୍କ୍ ଅଛି। ଏବେ ଏଥିରେ ପ୍ରୋବ୍ଲେମ୍ କ'ଣ ଆସିପାରେ ଦେଖନ୍ତୁ। ଯଦି ଜଣଙ୍କର ମୋବାଇଲ୍ ନମ୍ବର ଦୁଇ ଜଣଙ୍କଠୁ ଅଧିକ ନମ୍ବର ଲିଙ୍କ୍ ହେଇଥିବ, ଏବେ ଜଣଙ୍କର ଦୁଇ ଭଉଣୀଙ୍କର ଲିଙ୍କ୍ ହେଇଥାଇପାରେ କିମ୍ବା ଝିଅ ଆଉ ମାଆଙ୍କର ଲିଙ୍କ୍ ହେଇଥାଇପାରେ ଦୁଇ ଜଣଙ୍କର, କି ଗୋଟେ ଘରେ ତିନି ଚାରି ଜଣଙ୍କର ବି ଗୋଟେ ମୋବାଇଲ୍ ଥାଇପାରେ। ସେମିତି ଗୋଟେ ନମ୍ବରରେ ଦୁଇ ଜଣ ତିନି ଜଣଙ୍କୁ ଲିଙ୍କ୍ ହେଇପାରେ। ଏବେ ଯେଉଁ କଲ୍ ଯିବ କହୁଛନ୍ତି, ଗୋଟେ ନମ୍ବରରେ କାହାକୁ କଲ୍ ଯିବ? ଏବେ ତ ଆପଣଙ୍କର ତିନି ଜଣଙ୍କର ଲିଙ୍କ୍ ଅଛି। ତ ଏଇଠି ଯେଉଁ ତିନି ଜଣଙ୍କ ଲିଙ୍କ୍ ହେବ, ଗୋଟେ ନମ୍ବରରେ କ'ଣ ତିନି ଜଣଙ୍କୁ ଫୋନ୍ ଯିବ ନା ଗୋଟେ ନମ୍ବରରେ ଜଣଙ୍କୁ ଫୋନ୍ ଯିବ? ଫାର୍ଷ୍ଟ ଅପଡ଼େଟ୍ ଏଇଟା। ସେକେଣ୍ଡ, ଆପଣ ଯଦି ଫୋନ୍ ଯିବ, ତ ଆମର ମ୍ୟାକ୍ସିମମ୍ ଏରିଆରେ କ'ଣ ହେଉଛି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ସେଇ ଟାଇମ୍ରେ ଯଦି ନେଟୱାର୍କ ନଥିବ, ତାହେଲେ ଫୋନ୍ କଲ୍ ଆସିବ କି ନାହିଁ ସେଇଟା ଆମେ ଜାଣିପାରିବାନି। ଯଦି ବି ଆସିଲା, ତ ଯଦି ରିସିଭ୍ ନ କଲେ କଷ୍ଟମର୍, ତାହେଲେ କ'ଣ କରିବା? କେତେ ଜଣଙ୍କର ଏମିତି ନର୍ମାଲ୍ ପ୍ରୋବ୍ଲେମ୍ ଅଛି, ହଁ, ନମ୍ବର ହଜିଯାଇଛି, ସେଇଟା ତ କଲ୍ କିଛି କରିହେବନି। ତ ଏଇ ଦୁଇଟା କେସ୍ରେ ଯଦି ଆସିବ, ଆମେ ଯଦି ଅପଡ଼େଟ୍ ନ ପାଇବା, ସେମାନେ କଲ୍ କରିଛନ୍ତି, ଆମକୁ ଯଦି ଆସିନଥିବ, ଆମେ ଯଦି ତା ବିଷୟରେ ଇନଫର୍ମେସନ୍ ନ ପାଇବା, ସେକେଣ୍ଡରେ କ'ଣ ହେବ? ସେମାନେ ଯେଉଁ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, କେମିତି ପାଇବେ? ଠିକ୍ ଅଛି। ତ ଚାଲନ୍ତୁ, ଆଉ ଥରେ ଆଗକୁ ଯିବା, ଏଇଟା ଦେଖିବା। ଏହାକୁ ସତରେ ଏହା ସକ୍ସେସଫୁଲ୍ ହେବ ନା ନାହିଁ, ଯେଉଁ କହୁଛନ୍ତି କଲ୍ ମାଧ୍ୟମରେ ହେବ, ନା ଏଇଟା ଗୋଟେ ଖାଲି ମନକୁ ବୁଝିବା ପାଇଁ କହିଦେଇଛନ୍ତି? ନେକ୍ସଟ ଆଉ ଗୋଟେ ଯେଉଁଟା କହୁଛନ୍ତି, ତା ପୂର୍ବରୁ ଆମର ଆଉ ଗୋଟେ ଅଛି ପର୍ଯ୍ୟାୟଟା, ଯେଉଁ ଅପଡ଼େଟ୍ଟା, ଏଇଟା ଗୋଟେ ଦେଖିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କର କ'ଣ କହିଛନ୍ତି ଯେ ଅଙ୍ଗନବାଡ଼ି ମାନେ ଘରେ ଘରେ ଯିବେ କିମ୍ବା ଘରେ ଘରେ ଯାଇକି ଯାଞ୍ଚ ହେବ। ତ ଏଇଟା ଆଗରୁ କ'ଣ ପାଇଁ ହେଲାନି? ଯଦି ଆମର ଆଗରୁ ଏଇଟା ଯାଞ୍ଚ ହେଇଥାନ୍ତା, ତାହେଲେ ମ୍ୟାକ୍ସିମମ୍ ଏବେ ଯେଉଁ କହୁଛନ୍ତି 60 ଲକ୍ଷ ଆମର ଦିଆ ହେଇଯାଇଛି, 60 ଲକ୍ଷ ପ୍ଲସ୍, ତ ତା ଭିତରୁ ମିନିମମ୍ କିଛି ନହେଲେ ଗୋଟେ 5ରୁ 6 ଲାକ୍ସ ଗୋଟେ ମିଳିବ ଆପଣଙ୍କର ଅଯୋଗ୍ୟ ହିତାଧିକାରୀ। ଯଦି ଆଗରୁ ଯାଞ୍ଚ ହେଇଥାନ୍ତା, ସେମାନଙ୍କୁ ମିଳିନଥାନ୍ତା। ଯେଉଁମାନେ ଯୋଗ୍ୟ ତାଙ୍କୁ ଡାଇରେକ୍ଟ ମିଳିଥାନ୍ତା। ତ ଏଇଟା ଆଗରୁ କ'ଣ ପାଇଁ କରାହେଲାନି? ଠିକ୍ ଅଛି। ତେବେ ସେମାନେ ଯାଞ୍ଚ ଯଦି କରିବେ, ଏବେ ଦେଖନ୍ତୁ, ସି ଏସ୍ ସି ବାଲା ମାନେ ଆପଣ କ'ଣ କହୁଛନ୍ତି ଯେ ଆମେ ସକ୍ସେସଫୁଲ୍ କରିଦେଲୁ, ଆପଣଙ୍କ ସକ୍ସେସଫୁଲ୍ ପ୍ରମାଣ ମଧ୍ୟ ଗୋଟେ କାଗଜ ଦେଇଥିବେ ସେମାନେ। ତ ତାହେଲେ ଏବେ ଅସୁବିଧା କେଉଁଠି? ଏବେ ସେମାନଙ୍କ ପାଖରେ ଯଦି ପେଣ୍ଡିଂ ରହିଯାଇଥିବ, ସେମାନେ ସମସ୍ତଙ୍କୁ କରିଛନ୍ତି ନା ନାହିଁ, ଏଇଟା ବି ଆମେ ଜାଣିନୁ। ଆପଣ ଏବେ ଘରେ ଆସିକି ଯଦି ଚେକ୍ କରୁଛନ୍ତି, ତାହେଲେ ଯଦି ଫର୍ମ ସମସ୍ତଙ୍କ ପାଖରେ ନଥିବ, ଠିକ୍ ଅଛି। ଗୋଟେ ଜିନିଷ ଦେଖନ୍ତୁ, କେତେ ଜଣ କ'ଣ କରିଛନ୍ତି, ଫର୍ମ ସି ଏସ୍ ସି ସେଣ୍ଟରରେ ଜମା କରିଦେଇଛନ୍ତି, ସମସ୍ତଙ୍କ ପାଖରେ ଫର୍ମ ବି ନାହିଁ। ଗୋଟେ ଜିନିଷ ବୁଝନ୍ତୁ, ଆପଣ ଯେତେ ଲୋକ ଦେଇଛନ୍ତି, କେତେକ ଲୋକଙ୍କ ପାଖରେ ଫର୍ମ ବି ନାହିଁ। ଯଦି ସେମାନେ କହିବେ ଆମେ ଫର୍ମ ଯାଞ୍ଚ କରିବୁ, ଫର୍ମ ତାଙ୍କ ପାଖରେ ନଥିବ, ସେମାନେ କ'ଣ ଯାଞ୍ଚ କରିବେ? ଆଉ ଯଦି ପଚାରିବେ ଆପଣଙ୍କ ପଇସା ଆସିଛି ନା ନାହିଁ, କେତେ ଜଣ କହିବେ ନାଇଁ ଆସିନାହିଁ, କେତେ ଜଣ କହିବେ ହଁ ଆସିଛନ୍ତି। ତ ଏଇଟା ଜାଣିବେ କେମିତି ସେମାନେ ଫାଷ୍ଟ? ଏବେ ସିଏସସି ବାଲାମାନଙ୍କୁ ପଚାରିଲେ ସେମାନେ କ'ଣ କହିବେ ଯେ ଆମେ କ'ଣ ତାଙ୍କର ସକ୍ସେସଫୁଲ୍ କରିଦେଇଛୁ, ଆମ ପାଖରେ ରିଜେକ୍ଟ ଲିଷ୍ଟ ବି କିଛି ନାହିଁ କିମ୍ବା ପେଣ୍ଡିଂ ଲିଷ୍ଟ ବି ଗଭର୍ଣ୍ଣମେଣ୍ଟ କିଛି ଦେଇନାହାନ୍ତି। ସେମାନଙ୍କ ପାଖରେ ତ ଏଗୁଡ଼ାକ କିଛି ଆସିନାହିଁ, ତ ସେମାନେ ଏଗୁଡ଼ାକ କେମିତି ଜାଣିବେ? ଏବେ ତାଙ୍କ ପାଖରେ ଯଦି ରହିଯାଇଥିବ ପେଣ୍ଡିଂ, କେତେ ଜଣ ଯଦି କରିନଥିବେ, ବାଇ ମିଷ୍ଟେକ୍ରେ ନେଟୱାର୍କ ଇସ୍ୟୁରେ ରହିଯାଇଥିବ, ତାହାର କେମିତି ସଲ୍ୟୁସନ୍ ହେବ? ଏଇଟା ବି ଗୋଟେ ଦେଖିବାକୁ ପଡ଼ିବ। ଖାଲି ଘରେ ଆସିକି ଯାଞ୍ଚ କଲେ ହେବନି, ସେଇଠି ବି ଯାଞ୍ଚ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇ କେସ୍ରେ ବି ସକ୍ସେସଫୁଲ୍ ନୁହଁ 100%। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ସବୁଠୁ ବଡ଼ ସ୍କାମ୍ କେମିତି ହେଲା। ଆପଣମାନେ ଦେଖିଛନ୍ତି ଯେ ଆମର ସୁଭଦ୍ରାଟା ସେଇଟା କ'ଣ ହେଇଛି ଯେ ଲୋକମାନଙ୍କର ଫେଜ୍ ୱାଇଜ୍ ମିଳିଯାଇଛି, ଫାଷ୍ଟ, ସେକେଣ୍ଡ, ଏବେ କହୁଛନ୍ତି ଥାର୍ଡ଼ ଫେଜ୍ରେ ଆଉ ଗୋଟେ ଆସିବ। ଠିକ୍ ଅଛି, ଆପଣ ଯଦି ଥାର୍ଡ଼ ଫେଜ୍ରେ ମଧ୍ୟ ଆସିବ, ଯେବେ ଆସୁ, ଡେଟ୍ ଡିକ୍ଲେୟାର ହେଇନି, ତେବେ ଆପଣଙ୍କର ଫାଷ୍ଟ ଫେଜ୍ରେ ଯେଉଁ ପାଇଛନ୍ତି ସମସ୍ତେ କ'ଣ ଯୋଗ୍ୟ ହିତାଧିକାରୀ? ସେକେଣ୍ଡ ଫେଜ୍ ଯେଉଁ ଆସିଲା, ସେଥିରେ ବି ସମସ୍ତେ ଯୋଗ୍ୟ ହିତାଧିକାରୀ ଥିଲେ କି? ଏବେ ଯେତିକି ଅଛନ୍ତି, ଯେତିକି ଆସନ୍ତି, ତାଙ୍କର ଯାଞ୍ଚ ହେଲେ ମ୍ୟାକ୍ସିମମ୍ ଲୋକ କଟିଯିବେ। ତ ଯଦି ଫାଷ୍ଟରୁ ସେମାନେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଯଦି ଯାଞ୍ଚ ନ କରି ଏକାଥରେ ପଠାଇ ଦେଇଛନ୍ତି ସମସ୍ତଙ୍କ ଟଙ୍କା, ତାହେଲେ ଆପଣ ମ୍ୟାକ୍ସିମମ୍ ଟଙ୍କା ଅଯୋଗ୍ୟ ହିତାଧିକାରୀଙ୍କ ବି ଯାଇପାରେ। ତାହାର କେମିତି କ'ଣ ଅଛି? ଆପଣ ତ ଗଭର୍ଣ୍ଣମେଣ୍ଟ ଖାଲି ଡାଟା ଦେଉଛନ୍ତି, ଆମେ 60 ଲାକ୍ସ ଦେଇ ଦେଇଛୁ। 60 ଲାକ୍ସ ତ ଏବେ ଯୋଗ୍ୟମାନଙ୍କ ପାଖରେ ଯାଇଛି ନା ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯାଇଛି? ସେଇଟା ବି ଗୋଟେ ଦରକାର। ଯଦି ଅଯୋଗ୍ୟ ହିତାଧିକାରୀ ପାଖରେ ଯାଇଥିବ, ତାହେଲେ ଆମର ଯୋଗ୍ୟ ହିତାଧିକାରୀମାନଙ୍କର କିଛି ଫାଇଦା ନାହିଁ, ସେମାନେ ସେମିତି ହିଁ ରହିଯାଇଛନ୍ତି। ଠିକ୍ ଅଛି, ବୁଝାନ୍ତୁ ସ୍କାମ୍ ଆହୁରି କେମିତି ହେଇଛି ଏଗୁଡ଼ାକ। ଏବେ ଦେଖନ୍ତୁ, ସେ ଗୋଟେ ୱେରେ ହେଇନାହିଁ, କେଉଁ କେଉଁ ୱେରେ ଏବେ ସ୍କାମ୍ ଗୁଡ଼ାକ ହେଲା ସୁଭଦ୍ରା ଟଙ୍କା ନେଇକି, ଆପଣମାନେ ଦେଖନ୍ତୁ। ସୁଭଦ୍ରା ଟଙ୍କା ଫାଷ୍ଟ ଲୋକମାନଙ୍କ ସହିତ କ'ଣ ସ୍କାମ୍ ହେଲା ଯେ ଫାଷ୍ଟ ଆପଣ ହିତାଧିକାରୀଙ୍କୁ କ'ଣ କହିଛନ୍ତି ଯେ ଓଟିପି, ବାୟୋମେଟ୍ରିକ୍ ନହେଲେ ଫେସ୍ ମାଧ୍ୟମରେ ଫର୍ମ ଦାଖଲ ହେବ। ସେମାନେ ଏ ତିନିଟାରୁ କେଉଁଟା ଗୋଟେ ଅଥେଣ୍ଟିକେସନ୍ ଦେଇକି ଆପଣମାନେ ଫର୍ମ ଅପଡ଼େଟ୍ କରିପାରିବେ କିମ୍ବା ପୋର୍ଟାଲରେ ଦେଇପାରିବେ ସିଏସପି ଥ୍ରୋରୁ। ଏଇଠି ତାପରେ ଯେତେବେଳେ ଗହଳି ହେଲେ, ସେମାନେ କ'ଣ କଲେ? ଅଥେଣ୍ଟିକେସନ୍ ଆବଶ୍ୟକତା ନାହିଁ। ଏବେ ବିନା ଅଥେଣ୍ଟିକେସନ୍ରେ ବି ହେଇଛି କେତେକ ଫର୍ମ। ତାହେଲେ ତା ଭିତରୁ କେତେ ଜଣଙ୍କୁ ମିଳିଛି? ଏବେ ବି ତାଙ୍କ ଭିତରେ କେତେ ଜଣଙ୍କୁ ପେଣ୍ଡିଂ ଅଛି। ତ ଏଇଟା କେଉଁ ପ୍ରକାର ଗୋଟେ? ଆପଣ ଗୋଟେ ୱେରେ କରିଥାନ୍ତେ, ଆଇଦର ଏମିତି ତିନିଟାରୁ ଗୋଟେ ହେଲେ ହେଇଯିବ, ନହେଲେ କେଉଁଟା ଦରକାର? ପଛରେ ଆଉ ଥରେ କ'ଣ କଲେ ନା ଆଉ ଥରେ ଦରକାର ପଡ଼ିବ ବାୟୋମେଟ୍ରିକ୍। ତ ଏଥିରେ ଗୋଟେ ଆପଣଙ୍କ ସ୍କାମ୍ ହେଇଯାଇଛି। ଆପଣ ଜାଣିନାହାନ୍ତି ଯେ ଆପଣଙ୍କର ସକ୍ସେସ୍ ହେଲା ନା ନାହିଁ। ଦେଖନ୍ତୁ, ଯଦି ଗୋଟେ ୱେରେ ହେଇଥାନ୍ତା, ଆମେ ଜାଣିଥାନ୍ତୁ ନାହିଁ ଆମର ସେଥିରେ ପ୍ରୋବ୍ଲେମ୍ ଥିଲା କିମ୍ବା ଆମର ସେଠି ଗୋଟେ ଅପଡ଼େଟ୍ ଥିଲା, ଆମର ଭୁଲ ଥିଲା, ତ ଆମର ହେଇନାହିଁ କିମ୍ବା ଆମର ପେଣ୍ଡିଂ ଥିଲା। ତ ଆପଣ ଗୋଟେ କହିଥାନ୍ତେ, ନାଇଁ ମୁଁ ମୋର ଏଇଟା ନଥିଲା, ଓଟିପି ଆସିନଥିଲା କିମ୍ବା ମୋର ଫିଙ୍ଗର ନେଲାନି, ମୋର ହେଇନଥିବ। ତ ଏବେ ଆପଣ ଜାଣିନାହାନ୍ତି ଫାଷ୍ଟ। ସେକେଣ୍ଡ ଜିନିଷ, ଏବେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଖନ୍ତୁ, କେତେକ ଜଣ କ'ଣ କରିଛନ୍ତି ଯେ ତାଙ୍କର ଚାରି ଚକିଆ ଯାନ ମଧ୍ୟ ଅଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ କେତେ ଜଣ ଚାରି ଚକିଆ ଅଛି, ସେମାନେ ପାଇଛନ୍ତି। କେତେ ଜଣଙ୍କର 2.5 ଲାକ୍ସରୁ ଉର୍ଦ୍ଧ୍ୱ ଅଛି ତାଙ୍କର ଇନକମ୍, ତଥାପି ତାଙ୍କୁ ମିଳିଛି। ଠିକ୍ ଅଛି, ଆଉ କେତେ ଜଣଙ୍କର କ'ଣ ହେଉଛି, ଏଇଟା ଗୋଟେ ବେଶୀ ଲୋକଙ୍କର ମୁଁ ଦେଖିଲି, କ'ଣ ହେଇଛି, ସେମାନଙ୍କର 60 ବର୍ଷରୁ ଅଧିକ ଏଜ୍ ହେଇଯାଇଛି, ଆଗରୁ ପେନସନ୍ ପାଉଥିଲେ। ଏବେ କ'ଣ ରିସେଣ୍ଟଲି କ'ଣ କରିଛନ୍ତି, ଆଧାର କାର୍ଡ଼ ଚେଞ୍ଜ କରିକି ଏଜ୍ କମେଇ ଦେଇଛନ୍ତି। ଗୋଟେ ବର୍ଷ 2 ବର୍ଷ ଆପଣଙ୍କ ଏଜ୍ କମେଇ ଦେଇଛନ୍ତି। ତ ସେମାନଙ୍କ ଏଜ୍ କମିଗଲା ପରେ ସୁଭଦ୍ରା ପୋର୍ଟାଲ ନେଇଯାଇଛି, ସେମାନଙ୍କୁ ପଇସା ପଳେଇ ଆସିଲା। ଏଥିରେ ସେମାନେ ଅଟୋମେଟିକ୍ କରିଦେଇଛନ୍ତି। ଏମିତି ବହୁତ ଲୋକ ଅଛନ୍ତି। ପ୍ଲସ୍ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ଯେଉଁଥିରେ ପାଣି ଆସୁଛି, ହେଲେ ବି ତାଙ୍କର ଦେଖନ୍ତୁ ପଳେଇ ଆସିଛି। କାହିଁକିନା ଆପଣ ପଟ୍ଟା କିଛି ଦେଇନାହାନ୍ତି, ଆପଣ ରେଭିନ୍ୟୁ ରିପୋର୍ଟ ଦେଇନାହାନ୍ତି। ତ ଏଥିରେ ଆପଣ ଜଣାପଡ଼ିବନି ଆପଣଙ୍କର ଯେଉଁ ଜଳ କେତେ ପରିମାଣରେ ଆସୁଛି, କର କେତେ ଦିଆହେଉଛି, କେତେ ଜମି ଅଛି। ଏଜ୍ଟା ବି ଆପଣ କ'ଣ କରୁଛନ୍ତି, ଆଧାର କାର୍ଡ଼, ଆଧାର କାର୍ଡ଼ରେ ତ ଏଜ୍ ଚେଞ୍ଜ ହେଇଯାଏ। କେତେ ଜଣ 60+ ଥିଲା, ଏବେ ତାଙ୍କର ଏଜ୍ ଦେଖନ୍ତୁ 60ରୁ କମିଯାଇଛି। ତ ଏଇଟା ବି ଭେରିଫାଏ ହେଇନି। ଆଉ ଇନକମ୍ ତ ଛାଡ଼ନ୍ତୁ, ଇନକମ୍ ଆପଣ ଅପଡ଼େଟ୍ କରିନାହାନ୍ତି, ତ କେମିତି ଜଣାଇବେ କାହାର ଇନକମ୍ କେତେ ଅଛି? ତ ମେନ୍ ଏଇଠି ଆପଣ ଅଯୋଗ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ତଦନ୍ତ ହେଇନାହିଁ, ସେଥିପାଇଁ ଆପଣଙ୍କର ସମସ୍ତଙ୍କୁ ପଇସା ମିଳୁନାହିଁ। ଠିକ୍ ଅଛି, ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କହୁଛନ୍ତି ନାଇଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଦେବୁ, ସେ ଯେଉଁ we କହିଛନ୍ତି, ତାଙ୍କର ତ ମୁଁ ଡ୍ରବ୍ୟାକ୍ ଗୁଡ଼ାକ ଦେଖେଇଦେଲି, ପ୍ରୋବ୍ଲେମ୍। ତ ହଁ, ତାଙ୍କର ସଲ୍ୟୁସନ୍ ବି ଗଭର୍ଣ୍ଣମେଣ୍ଟ ଦେଖିବେ କ'ଣ ଆଣୁଛନ୍ତି ନୂଆ ଅପଡ଼େଟ୍। ତ ଆମ ସହିତ ଯୋଡ଼େଇ ରୁହନ୍ତୁ, ମୁଁ ନୂଆ ଅପଡ଼େଟ୍ ଗୁଡ଼ା ଆପଣଙ୍କୁ ଦେଇଦେବି। ଆପଣମାନେ ସେଥିରେ ଜାଣିପାରିବେ କ'ଣ କରିବାକୁ ପଡ଼ିବ। ଏବେ ତ ଗ୍ୟାରେଣ୍ଟି ନାହିଁ କି ସମସ୍ତଙ୍କୁ ମିଳିବ, କେଉଁମାନଙ୍କୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ନା ଅଯୋଗ୍ୟମାନଙ୍କୁ ମିଳୁଛି। ଠିକ୍ ଅଛି, ତ ଆପଣ ଏମିତି ଥାଆନ୍ତୁ ଆମ ସହିତ, ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। Thank you. ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ଏମିତି ଆମେ ଆହୁରି ଅପଡ଼େଟ୍ ଭିଡ଼ିଓ ନେଇକି ଆସିବୁ। ଧନ୍ୟବାଦ।